ଜୟ ଶ୍ରୀକୃଷ୍ଣ। ଏସ୍ ଏସ୍ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କୁ ଆଗରୁ ଭଗବତ ଗୀତା ପ୍ରଥମ ଅଧ୍ୟାୟର ସପ୍ତମ ଶ୍ଳୋକ ପର୍ଯ୍ୟନ୍ତ ଉପସ୍ଥାପନା କରିଥିଲି। ଆଜି ମୁଁ ଆପଣଙ୍କଠାରେ ଉପସ୍ଥାପନା କରିବି ଅଷ୍ଟମ, ନବମ ଓ ଦଶମ ଶ୍ଳୋକକୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମର ଅଷ୍ଟମ ଶ୍ଳୋକଟି ଏହିପରି: ଭବାନ୍ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟଃ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତିସ୍ତଥୈବ ଚ। ଅର୍ଥାତ୍ ଆମ ସୈନ୍ୟବାହିନୀରେ ସେହିପରି ଆପଣ ଭୀଷ୍ମ, କର୍ଣ୍ଣ, କୃପ, ଅଶ୍ୱତ୍ଥାମା, ବିକର୍ଣ୍ଣ ଏବଂ ସୋମଦତ୍ତଙ୍କର ପୁତ୍ର ଭୂରିଶ୍ରବା ଆଦି ଅଛନ୍ତି। ଏମାନେ ସବୁବେଳେ ଯୁଦ୍ଧରେ ବିଜୟୀ ହୁଅନ୍ତି। ଅର୍ଥାତ୍ ଏହି ଯୁଦ୍ଧରେ ତାଙ୍କ ପକ୍ଷରେ ଯେଉଁମାନେ ଅତି ବିଶିଷ୍ଟ ଯୋଦ୍ଧା ଥିଲେ, ଯେଉଁମାନେ କି ସର୍ବଦା ଯୁଦ୍ଧରେ ବିଜୟ ଲାଭ କରନ୍ତି, ସେହିମାନଙ୍କର ନାମ ଦୁର୍ଯ୍ୟୋଧନ କହିଲେ। ବିକର୍ଣ୍ଣ ହେଉଛି ଦୁର୍ଯ୍ୟୋଧନର ଭାଇ, ଅଶ୍ୱତ୍ଥାମା ହେଉଛି ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଏବଂ ସୋମଦତ୍ତି ଅର୍ଥାତ୍ ଭୂରିଶ୍ରବା ବାହ୍ଲିକ ଦେଶର ରାଜକୁମାର। କର୍ଣ୍ଣ ହେଉଛନ୍ତି ଅର୍ଜୁନଙ୍କର ଭାଇ, କାରଣ ସେ କୁନ୍ତୀଙ୍କ ଠାରୁ କୁନ୍ତୀଙ୍କର ବିବାହ ପୂର୍ବରୁ ଜନ୍ମ ହୋଇଥିଲେ। କୃପାଚାର୍ଯ୍ୟଙ୍କର ଯମଜ ଭଗ୍ନୀକୁ ଦ୍ରୋଣାଚାର୍ଯ୍ୟ ବିବାହ କରିଥିଲେ। ଆମର ନବମ ଶ୍ଳୋକଟି ଏହିପରି: ଅନ୍ୟେ ଚ ବହବଃ ଶୂରା ମଦର୍ଥେ ତ୍ୟକ୍ତଜୀବିତାଃ ନାନାଶସ୍ତ୍ରପ୍ରହାରଣାଃ ସର୍ବେ ଯୁଦ୍ଧବିଶାରଦାଃ। ଆହୁରି ଅନେକ ବୀର ଅଛନ୍ତି, ଯେଉଁମାନେ ମୋ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ। ସେମାନେ ସମସ୍ତେ ନାନା ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇଛନ୍ତି ଏବଂ ସେମାନେ ସମସ୍ତେ ଯୁଦ୍ଧ ବିଜ୍ଞାନରେ ଅଭିଜ୍ଞ ଅଟନ୍ତି। ଅର୍ଥାତ୍ ଜୟଦ୍ରଥ, କୃତବର୍ମା, ଶଲ୍ୟ ଆଦିଙ୍କ ପରି ଆହୁରି ଅନେକ ବୀର ଦୁର୍ଯ୍ୟୋଧନ ନିମିତ୍ତ ଜୀବନପାତ କରିବା ପାଇଁ ଦୃଢ଼ ନିଶ୍ଚିତ ହୋଇଯାଇଛନ୍ତି। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଏମାନେ ସମସ୍ତେ ପାପାଚାରୀ ଦୁର୍ଯ୍ୟୋଧନ ଦଳରେ ଯୋଗ ଦେଇ କୁରୁକ୍ଷେତ୍ର ଯୁଦ୍ଧରେ ମୃତ୍ୟୁବରଣ କରିବେ। ଅବଶ୍ୟ ଉପରେ କୁହାଯାଇଥିବା ଏସବୁ ଯୋଦ୍ଧାମାନଙ୍କର ସମ୍ମିଳିତ ବଳବୀର୍ଯ୍ୟ ଉପରେ ବିଶ୍ୱାସ କରି ଦୁର୍ଯ୍ୟୋଧନ ଯୁଦ୍ଧରେ ବିଜୟ ଲାଭ କରିବ ବୋଲି ଖୁବ୍ ଆଶା କରିଥିଲା। ଏବେ ଆମର ଦଶମ ଶ୍ଳୋକଟି ଏହିପରି: ଅପର୍ଯ୍ୟାପ୍ତಂ ତଦସ୍ମାକଂ ବଳଂ ଭୀଷ୍ମାଭିରକ୍ଷିତಂ ପର୍ଯ୍ୟାପ୍ତଂ ତ୍ୱିଦମେତାସାଂ ବଳଂ ଭୀମାଭିରକ୍ଷିତମ୍। ଆମ୍ଭମାନଙ୍କର ବଳ ଅପରିମିତ ଅଟେ ଏବଂ ଆମ୍ଭେମାନେ ପିତାମହ ଭୀଷ୍ମଙ୍କ ଦ୍ୱାରା ସୁରକ୍ଷିତ ଅଟୁଁ। ଅଥଚ ଭୀମଙ୍କ ଦ୍ୱାରା ସାବଧାନ ସହକାରେ ସୁରକ୍ଷିତ ପାଣ୍ଡବମାନଙ୍କର ବଳ ସୀମିତ ଅଟେ। ଅର୍ଥାତ୍ ଏଠାରେ ଦୁର୍ଯ୍ୟୋଧନ ଉଭୟ ପକ୍ଷରେ ସୈନ୍ୟବଳର ଏକ ତୁଳନାତ୍ମକ ଚିତ୍ର ଦେଉଛି। ସେ ଭାବୁଛି ତାର ସୈନ୍ୟବଳ ଅପରିମିତ ଅଟେ ଏବଂ ଏହା ଅତ୍ୟନ୍ତ ଅଭିଜ୍ଞ ସେନାପତି ପିତାମହ ଭୀଷ୍ମଙ୍କ ଦ୍ୱାରା ସୁରକ୍ଷିତ ହୋଇଅଛି। ଅନ୍ୟ ପକ୍ଷରେ ପାଣ୍ଡବମାନଙ୍କର ବଳ ସୀମିତ ଅଟେ ଏବଂ ଏହା ଅନଭିଜ୍ଞ ସେନାପତି ଭୀମଙ୍କ ଦ୍ୱାରା ସୁରକ୍ଷିତ ହୋଇଅଛି। ଭୀଷ୍ମ ସମ୍ମୁଖରେ ଭୀମ ଅତି ନଗଣ୍ୟ ଅଟେ। ଦୁର୍ଯ୍ୟୋଧନ ସର୍ବଦା ଭୀମ ପ୍ରତି ହିଂସା ଆଚରଣ କରେ, କାରଣ ସେ ଏହା ଭଲ ରୂପେ ଜାଣିଥିଲା ଯେ ଯଦି ସେ କେବେ ମରିବ, ତାହେଲେ ସେ ଏକା ଏହି ଭୀମଙ୍କ ଦ୍ୱାରା ହିଁ ହତ ହେବ। କିନ୍ତୁ ତତ୍ସଙ୍ଗେ ସଙ୍ଗେ ତାର ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ଭୀଷ୍ମଙ୍କ ଉପସ୍ଥିତି ଯୋଗୁଁ ସେ ନିଶ୍ଚୟ ବିଜୟ ହାସଲ କରିବ, କାରଣ ସେ ଜଣେ ପ୍ରସିଦ୍ଧ ସେନାପତି ଥିଲେ। ଦୁର୍ଯ୍ୟୋଧନ ଏହି ସିଦ୍ଧାନ୍ତରେ ପହଞ୍ଚିଲା ଯେ ସେ ନିଶ୍ଚୟ ଯୁଦ୍ଧରେ ବିଜୟ ହାସଲ କରିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ହଁ, ଆଉ ଥରେ ଆପଣଙ୍କୁ କହି ରଖୁଛି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଶ୍ରୀକୃଷ୍ଣ।